କରୁଛନ୍ତି। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ତୁମ ସହିତ ଚାଲିବା ପାଇଁ ଚାହୁଁଛି। ସମସ୍ତେ ଦୟାକରି ଏ ଜାଗାରେ ଠିଆ ହେବେ, ଚଲାବୁଲା ହେବେ ନାହିଁ। ପ୍ରାର୍ଥନା କରିବା, ସମର୍ପିତ ହେବା, କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ତୁମ ସହିତ ଚାଲିବା ପାଇଁ ଚାହେଁ। ପ୍ରଭୁଙ୍କ ସହିତ ଚାଲିବା ପାଇଁ କଷ୍ଟ କାହିଁକି ହେଉଛି? ଆମେ ଆହୁରି କାହାରି କଥା ଶୁଣୁଛୁ, ଆମେ ଶୈତାନର କଥା ଶୁଣୁଛୁ, ଶୈତାନର ଶିକ୍ଷା ଶୁଣୁଛୁ, ଶୈତାନର ପ୍ରେରିତ ସେବକମାନଙ୍କ କଥା ଶୁଣୁଛୁ। ତେଣୁ ଭଣ୍ଡ ଭାବବାଦୀ, ଭଣ୍ଡ ପ୍ରେରିତ, ଶୋଠ କାର୍ଯ୍ୟକାରୀ, ବାଇବଲ ଅନୁମୋଦିତ ଶିକ୍ଷା ଯେଉଁମାନେ ଦିଅନ୍ତି ନାହିଁ, ଆମେ ସମସ୍ତ ଚାଲୁଛୁ। ଭାଇ ଭଉଣୀମାନେ, ଏ ଜଗତରେ ଯେତେ ବଡ଼ ଘର ଥିଲେ ବି ଛାଡ଼ିକି ଯିବା ପାଇଁ ପଡ଼ିବ। ଆମର ଗାଡ଼ି ବି ଛାଡ଼ିକି ଯିବା ପାଇଁ ପଡ଼ିବ, ସୁନା ବି ଛାଡ଼ିକି ଯିବା ପାଇଁ ପଡ଼ିବ, ବ୍ୟାଙ୍କ ବାଲାନ୍ସ ଛାଡ଼ିକି ଯିବା ପାଇଁ ପଡ଼ିବ। ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନରକ ଯାଇ ହେବ, ଭଲ ସୁସ୍ଥ ଶରୀର ଥାଇ ବି ନରକ ଯାଇ ହେବ। କିନ୍ତୁ ଯଦି ଆପଣଙ୍କ ଜୀବନରେ ପାପ ନାହିଁ, ଆପଣ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ। ସମର୍ପିତ ହେବା, କହିବା ପ୍ରଭୁଙ୍କୁ, ପ୍ରଭୁ ମୁଇଁ ତ ମନ ଇଚ୍ଛା ଜୀବନ କାଟୁଛି ପ୍ରଭୁ, ମତେ ଯୁଆଡ଼େ ଇଚ୍ଛା ମୁଇଁ ସିଆଡ଼େ ଯାଉଛି ପ୍ରଭୁ, ମୁଇଁ ତ ତୁମ ସାଙ୍ଗେ ଚାଲୁ ନାହିଁ ପ୍ରଭୁ, ମତେ ଦୟା କର। ପୁଅ ଝିଅମାନେ ତୁମେ କଲେଜ ଯାଉଛ, ବୁଲୁଛ, କୁଆଡ଼େ ଯାଉଛ? ସ୍ୱାମୀମାନେ ତୁମେ କୁଆଡ଼େ ଯାଉଛ? ଭଉଣୀମାନେ ଆପଣ କୁଆଡ଼େ ଯାଉଛନ୍ତି? ସେବକମାନେ ଆପଣ କୁଆଡ଼େ ଯାଉଛନ୍ତି? ଆମେ କୁଆଡ଼େ ଯାଉଛୁ? ଆମେ ଯେଉଁ ରାସ୍ତାରେ ଯାଉଛୁ ସେ ରାସ୍ତା ସ୍ୱର୍ଗକୁ ନେଇକି ଯିବ କି? ସ୍ୱର୍ଗ ରାସ୍ତା କି? ଯଦି ଜୀବନରେ କୌଣସି ମନ୍ଦ ଅଭ୍ୟାସ ଅଛି, ପାପ ଅଛି, ମନ୍ଦତା ଅଛି, ଅସୁସ୍ଥତା ଅଛି, ଏବେ ଛାଡ଼ିପାରିବେ। ମୋର ପୁଅମାନେ ମୋବାଇଲକୁ ଟିକେ ଦେଖିବ, ଯଦି କିଛି ଖରାପ ଭିଡ଼ିଓ ଦେଖୁଛ ଆଜି ଛାଡ଼ିଦେବ। ଯଦି କିଏ ନିଶାଦ୍ରବ୍ୟ ସେବନ କରୁଛନ୍ତି ଆଜି ଆପଣ ଛାଡ଼ି ଦିଅନ୍ତୁ। ଯଦି କୌଣସି ଗୁପ୍ତ ପାପରେ ଅଛନ୍ତି ବାହାରି ଆସନ୍ତୁ, ନିଶାଦ୍ରବ୍ୟ ପରିତ୍ୟାଗ କରନ୍ତୁ। ଛୋଟ ଛୋଟ ପାପ ଆମର ବଡ଼ କ୍ଷତି କରିଥାଏ, ଆଉ ସେ ପାପ ଅନୁସାରେ ପ୍ରଭୁ ଆମର ବିଚାର କରିବେ। ପ୍ରଭୁ ଯେତେବେଳେ ଦେଖୁଛନ୍ତି ନହକୁ ଗୋଟେ ବିଷୟ ଦେଖୁଛନ୍ତି, କହୁଛନ୍ତି ତୁମେ ଆମ ସାକ୍ଷାତରେ ଧାର୍ମିକ ଦେଖାଯାଇଛ। ପ୍ରଭୁଙ୍କ ସହିତ ଚାଲିବା ଲୋକକୁ ପ୍ରଭୁ ଦେଖୁଥାନ୍ତି। ଆଜି ଆପଣ କେମିତି ଚାଲୁଛନ୍ତି? ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା, ଆଉ ସମର୍ପିତ ହେଇଯିବା। କହିବା ପ୍ରଭୁଙ୍କୁ, ପ୍ରଭୁ ମୁଁ ଯେମିତି ବି ଅଛି ପ୍ରଭୁ ଆପଣଙ୍କ ପାଖକୁ ଆସୁଛି, ମୁଁ ଆପଣଙ୍କ ପାଖକୁ ଆସୁଛି ପ୍ରଭୁ, ମୋତେ ଦୟାକରି ସାହାଯ୍ୟ। ଆଜିଠାରୁ ଗୋଟେ ନୂଆ ଆରମ୍ଭ କରିପାରିବେ, ନୂଆ ଜୀବନ କାଟିପାରିବେ, ପାପରୁ ଦୂର ରହିପାରିବେ, ଗୁପ୍ତ ପାପରୁ ବାହାରି ଆସିପାରିବେ, ମନ୍ଦତାରୁ ବାହାରି ଆସିପାରିବେ। ଆଜି ପ୍ରଭୁ ଆପଣଙ୍କୁ ଗୋଟେ କଥା ହେଉଛନ୍ତି, ମୋର ପୁଅରେ ଝିଅରେ ପାପରୁ ଫେରି ଆସ, ମନ୍ଦତାରୁ ଫେରି ଆସ। ଆଜି ଫେରିବାର ସମୟ। ପ୍ରଭୁ ଆମ ସହିତ ଚାଲିବା ପାଇଁ ଚାହାନ୍ତି, ସେ ସବୁଦିନ ଆମ ସହିତ ଗମନାଗମନ କରିବା ପାଇଁ ଚାହାନ୍ତି, କିନ୍ତୁ ଆମେ ମନ ଇଚ୍ଛା ଜୀବନ କାଟୁଛୁ। ଆମେ ଖାଲି କେମିତି ଖାଇବୁ, କେମିତି ଚଲବୁ, କେମିତି ବଞ୍ଚିବୁ, ଘର କେମିତି ବନାଇବୁ, ସୁନା କେମିତି କିଣିବୁ, ଗାଡ଼ି କେମିତି କିଣିବୁ, ଜଗତରେ କେମିତି ଭକ୍ତିବୁ। ହନକ ପ୍ରଭୁଙ୍କ ରାଜ୍ୟରେ ଚାଲିଗଲେ, ବିପତ୍ତି ଆସିବା ପୂର୍ବରୁ ନ ମରିକରି ସ୍ୱର୍ଗକୁ ଗଲେ, ଆଉ ନ ବିପତ୍ତି ଆସିବା ପୂର୍ବରୁ ଜାହାଜରେ ପ୍ରବେଶ କଲେ। ମୋର ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଆପଣ ଆପଣ ଜୀବନକୁ ସମୀକ୍ଷା କରିବା, 8 ମିନିଟ୍ ପ୍ରାର୍ଥନା କରିବା ନିଜ ପାଇଁ। ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠେଇବା, ଆଉ ଗୋଟେ ହାତ ନିଜ ଛାତିରେ ରଖିବା, ଆଉ କହିବା ପ୍ରଭୁଙ୍କୁ, ପ୍ରଭୁ ଗୋଟେ ନୂଆ ଆରମ୍ଭ କରିବା ପାଇଁ ଚାହୁଁଛି, ମୋତେ ସାହାଯ୍ୟ କର। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ମଣ୍ଡଳୀରୁ, ବିଭିନ୍ନ ଗ୍ରାମରୁ ଆସିଛନ୍ତି ପ୍ରଭୁ, ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କୁ ଆପଣଙ୍କ ହସ୍ତ ରଖିଲି ପ୍ରଭୁ। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି, ନୂଆ ଆରମ୍ଭ କରିବା ପାଇଁ ସାହାଯ୍ୟ କର। ପାପକୁ ନା ବୋଲି କହିବା ପାଇଁ ସାହାଯ୍ୟ କର, ମନ୍ଦତାକୁ ନା ବୋଲି କହିବା ପାଇଁ ସାହାଯ୍ୟ କର। ଯେତେ ଗୁପ୍ତ ଅଭ୍ୟାସ ଅଛି, ଗୁପ୍ତ ପାପ ଅଛି, ଛାଡ଼ିବା ପାଇଁ ସାହାଯ୍ୟ କର। ହେ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରତ୍ୟେକଙ୍କ ପାଇଁ ଆପଣଙ୍କ ଦୟା ସେମାନଙ୍କ ସଙ୍ଗ ଧରୁ ପ୍ରଭୁ। ଆଜି ସେମାନଙ୍କ ପାପକୁ ପରିତ୍ୟାଗ କରି ଗୋଟେ ନୂଆ ଆରମ୍ଭ କରିବା ପାଇଁ ସାହାଯ୍ୟ କର। କୌଣସି ଭଣ୍ଡାମିରେ ନ ପଡ଼ିବେ ପ୍ରଭୁ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଆମେ ଆମର ଜୀବନକୁ ସମୀକ୍ଷା କଲା ବେଳକୁ ପ୍ରଭୁ, ଆମ ଜୀବନରେ ଅନେକ ତ୍ରୁଟି ଅଛି, ଅନେକ ଦୁର୍ବଳତା ଅଛି, ଅନେକ ଦୁର୍ଗୁଣ ଅଛି ପ୍ରଭୁ। ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର।
ଆଜିଠାରୁ ମୁଁ ଆରମ୍ଭ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଦୟାକରି ବସିବେ।